ବାଲେଶ୍ୱର। ପୁରାତନ ନାମ ବାଣେଶ୍ୱର। ମହାଦେବଙ୍କ ସହର ବାଲେଶ୍ୱର। ଐତିହାସିକ ବାଣିଜ୍ୟ ସହର ବାଲେଶ୍ୱର। ମିସାଇଲ ସହର ବାଲେଶ୍ୱର, ଏଇଟା ତ ଆମେ ସମସ୍ତେ ଜାଣିଛୁ। ସମୁଦ୍ର କୂଳରେ ସୁନ୍ଦର ସହର ମନ୍ଦିର ମାଳିନ୍ୟରେ ବାଲେଶ୍ୱର, ଯେଉଁଠି ହଜାର ହଜାର ଲୋକ ଡେଲି ଜୀବିକା ପାଇଁ ଆସିଥାନ୍ତି। ଏଠି ସବୁକିଛି ଉନ୍ନତି ପଥରେ ଅଗ୍ରସର, କିନ୍ତୁ ଏବେ କିଛି ଉନ୍ନତି ହେବାକୁ ଯାଉଛି ବା ଚାଲିଛି, ଯାହା ମୋତେ ବା ଆପଣମାନଙ୍କୁ ମଧ୍ୟ ପସନ୍ଦ ହେବ ନାହିଁ। ଚାଲନ୍ତୁ ଦେଖିବା। ରାସ୍ତା ଫ୍ଲାଏଓଭର ନାମରେ ସବୁ ଗଛ କାଟି ପକାଯାଉଛି। ଏଟା କେଉଁ ପ୍ରକାର ଉନ୍ନତି? ଯଦି କଟା ଯାଉଛି, ଏହା ନିହାତି ଆବଶ୍ୟକ କି? ଯଦି ଆବଶ୍ୟକ, ତା ପ୍ରତିବଦଳରେ କେଉଁଠି ଗଛ ରୋପଣ କରାଯାଇଛି? ଆଉ ଯଦି କରାଯାଏ ନାହିଁ, ତାହେଲେ କେଉଁଠି ରୋପଣ କରାଯିବ? ଯେତେବେଳେ ବିଶ୍ୱସ୍ତରରେ ଗ୍ଲୋବାଲ ୱାର୍ମିଂ ନେଇକି ଗଛ ଲଗାଇବା ପାଇଁ ଆମେମାନେ ଆଲୋଚନା କରୁଛୁ, ସେତେବେଳେ ଆମ ବାଲେଶ୍ୱରରେ ଗଛ କାଟିବାରେ ବ୍ୟସ୍ତ। ଉନ୍ନତ ସହର ଆଜି ଗଛ ଛାଡ଼ିକି ରାସ୍ତା ବନାଉଛି, କିନ୍ତୁ ଆମ ବାଲେଶ୍ୱରରେ ଅସୁବିଧା କ'ଣ? ଗଛ କାଟିବା ନିହାତି ଦରକାର ଅଛି। ଏପରି ଉନ୍ନତି କରିବାକୁ ଅଧିକାର ଦେଲା କିଏ? ଆଜି ବାଲେଶ୍ୱର, କାଲି ଆଉ ନୂତନ ବାଲେଶ୍ୱର ବା ଅନ୍ୟାନ୍ୟ ସହର ସବୁଆଡ଼େ ଗଛ କାଟିବାରେ ଚାଲିବ। ଆମେ ଯଦି ଏବେଠୁ ସଚେତନ ନ ହେବୁ, ଏମିତି ଦିନ ଆସିବ ସରକାର ହୁଏତ ଚାଉଳ ପରିକା ଅକ୍ସିଜେନ୍ ବି କଣ୍ଟ୍ରୋଲରେ ଯୋଗାଣ କରିବେ। ଉଠନ୍ତୁ ଆଉ ପ୍ରଶ୍ନ ପଚାରନ୍ତୁ, ମୋ ଗଛ କାଟିବାକୁ ଅଧିକାର ଦେଲା କିଏ? ବନ୍ଦ କର ଗଛ କାଟା, ନହେଲେ ସର୍ବଶେଷରେ କିଛି ନଥିବ। ଅକ୍ସିଜେନ୍ ପାଇଁ ଆମେମାନେ ଥାଳି ଧରି ବୁଲିବୁ। କ୍ୱେଶ୍ଚନ୍ ଆଜି ହିଁ ଏରାଇଜ୍ ହେବା ଦରକାର, ମୋ ଗଛ କାଟିବାକୁ ଅଧିକାର ଦେଲା କିଏ?